ଆସ, କିଏ ଖାଇବ ଆମ ବାବୁଙ୍କ ହାତ ରନ୍ଧା ଚିକେନ ତରକାରୀ? ମୋତେ ତ ତାଙ୍କ ହାତ ରନ୍ଧା ବହୁତ ଭଲ ଲାଗେ। ଆଉ ଚିକେନ ହେଲା ମାନେ ହିଁ ସିଏ ରାନ୍ଧିବା ପାଇଁ ଖୋଜନ୍ତି, ଆଉ ମୁଁ ସେଇ ବାହାନାରେ ପିଆଜ କାଟିକି ଛୁଟି ନେଇ ନେଇଛି। ଆଜି ସିଏ କହିଲେ ଚିକେନ ତରକାରୀ ଟିକେ ଅଲଗା ପ୍ରକାରରେ ରାନ୍ଧିବେ, ମାନେ ମସଲା ନ କଷିକି ଆଜି ଡାଇରେକ୍ଟ ଚିକେନ ତରକାରୀ ହବ। ସେଥିପାଇଁ ଦେଖୁନାହାନ୍ତି, ଚିକେନରେ ଡାଇରେକ୍ଟ ସବୁ ମସଲା ଗୋଳେଇକି ହିଁ ସେ କରିବେ, ଯେମିତିକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ପିଆଜ, ଚିକେନ ମସଲା ଆଉ ସୋରିଷ ତେଲ। ଓହୋ, ଆଉ ଗୋଟେ ଜିନିଷ ତ ଭୁଲିଗଲି କହିବା ପାଇଁ, ଅଦା ରସୁଣ ପେଷ୍ଟ ବିନା କ'ଣ ଚିକେନ ତରକାରୀ ଭଲ ହେଇପାରିବ? ଆଉ ଚିକେନ ହଉ ନ ହଉ, ଚିକେନ ପଛେ 2 ପିସ୍ କମି ହେଇଯାଉ, ହେଲେ ମୋର ଆଳୁ ଦରକାର। ସେଥିପାଇଁ ଦେଖୁନାହାନ୍ତି, ଆଳୁ କାଟିକି ମୁଁ ଦେଇଦେଲି। ଏବେ ସିଏ ମୋତେ କହିଲେ କରେଇରେ ତେଲ ଦେଇକି ଗୋଟା ମସଲା କିଛି ଦେଇଦିଅ। ତାପରେ ସେଥିରେ ସିଏ ସବୁ ଚିକେନକୁ ଦେଇଦେଲେ। ତାପରେ ଅଳ୍ପ ସମୟ ଚିକେନକୁ ଏପଟ ସେପଟ କରି ଗୋଟେ ଥାଳି ଢାଙ୍କିଦେଲେ, ଆଉ ଚିକେନରେ ବାହାରୁଥିବା ପାଣି ଅଂଶକୁ ଶୁଖିବା ପର୍ଯ୍ୟନ୍ତ ଭଲସେ କଷି ନେଲେ। ଭଲସେ ଚିକେନ କଷିବା ପରେ ସେଥିରେ ଅଳ୍ପ ପାଣି ଦେଇ ରସା ରସା କରିନେଲେ, ଆଉ ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଲେ। ଭଲ ଲାଗିଲା କି ନାହିଁ କମେଣ୍ଟ କରିବେ।